ନିଶ୍ଚିତ ଭାବରେ ଦେଖନ୍ତୁ ଯଦି ଦେଖିବେ ଯେହେତୁ ବୈତରଣୀର ଚଳିତ ବର୍ଷ ପ୍ରଥମ ବନ୍ୟା ଆସିବା ପରେ ଯେଉଁ ଆଖୁଆପଦା ଆନିକଟ ନିକଟରେ ତାର ଯେଉଁ ବିପଦ ସଙ୍କେତ ଉପରେ ବି ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି ଯେ ଆଶ୍ୱସ୍ତି ଖବର ହେଉଛି ଯେ ଯେହେତୁ ଯେଉଁ ପରିମାଣରେ ବନ୍ୟାଜଳ ଉପ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିଲା ଧୀରେ ଧୀରେ କମିବାକୁ ଲାଗିଛି ଯାହା ଆଖୁଆପଦା ଆନିକଟ ନିକଟରେ ଯାହା ରହିଛି ସତର ଦଶମିକ ତେୟାଅଶୀ ବିପଦ ସଙ୍କେତ ଥିବାବେଳେ ଯାହା ଉଣେଇଶ ଦଶମିକ ଆଠ ତିନିର ବର୍ତ୍ତମାନ ଯେଉଁ ବନ୍ୟାଜଳ ପ୍ରବାହିତ ହେଉଥିବା ଯାହା ସୂଚନା ମିଳୁଛି ତେବେ ଯଦି ଦେଖିବେ ଭଣ୍ଡାରୀ पोखरी अञ्चल सतोट पञ्चायत एव जलमग्नक देखियो गतकाली जाला प्रशासन पक्षहरू आखुवापदा निकट निकट निकटले स्थिति समीक्षा गरि जापा जन्ती सहित आलोचना आलोचनाविधि पवर्ती समय धामनगर एक जो सम्मिल कक्ष र ब्लक सम्मिली कक्ष आलोचना गरिपरि भावर जो जो बन्याञ्च भित्र रे पीडित बन्या पीडित बन्या विपन्न मुख्यपरि भावर त्वरान्वित उद्धार एउँ बात्याश्रयस्थी रखा स्कुल बा कलेज जोसँग बात्याश्रयस्थलको निजाइस ব্যবহার রক্ষাইপরিব এবং রন্ধা খাদ্য বা চুড়া শুখিলা খাদ্যর ব্যবস্থা করা সেই প্রস্তুত রয়েছেন জেলা প্রশাসন এবং দেখবে জেলার দুইটি টিম ধামনগর এবং ওড্রাফ টিম করা তবে ইয়ে হচ্ছে যে ক্যামেরা পর্সন চিত্র কিপর ভাবে পাঁড়ির এই যে রাস্তা রয়েছে গাঁ যাওয়া এবং স্কুল ভিতরে পশিকি লোক ବେଙ୍ଗ ଭୟରେ ବି ମଧ୍ୟ ଲୋକମାନେ ବାଡ଼ି ଧରିକି ଛିଡ଼ା ହେଉଛନ୍ତି ତାର ଚିତ୍ର ଦେଖିପାରୁଥିବେ କିପରି ଭାବରେ ମହିଳା ଲୋକମାନେ ବି ମଧ୍ୟ ପାଣି ଭିତରେ ପଶିକି ଆସୁଛନ୍ତି ସ୍ଥାନୀୟ ପ୍ରତିନିଧି ଅଛନ୍ତି ପ୍ରତିକ୍ରିୟା ନେବା କ'ଣ କହିବେ ଆପଣ ଯେଉଁ ଗତକାଲିଠାରୁ ଯେଉଁଭଳି ଆମେ ଦେଖିଥିଲୁ ବିଭିନ୍ନ ଯେଉଁ ପଞ୍ଚାୟତକୁ ବୁଲୁଥିଲେ କ'ଣ ସ୍ଥିତି ରହିଛି ପଞ୍ଚାୟତର ବର୍ତ୍ତମାନ ସ୍ଥିତି କ'ଣ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି କି ନାହିଁ କଣ୍ଟି ଏସ୍କେପ୍ରେ ପାଣି ଅତିକ୍ରମ କଲା ପରେ ষ ঘণ্টা পাখা পাখি হৈগলা বৰ্তমান সুদ্ধা প্ৰশাচন লোকা বুজিব বিফল হৈছি লোক মানে জলবন্দী অৱস্থাৰে বেলেগ লোক মানে ঘৰু বাহাৰ বাহি আছি পাৰ নে কান্থ পি যাই বেলেগ চুলিৰে পাণি পচি যায় বেলেগ ত প্ৰশাচনিক অধিকাৰী এপৰ্যন্ত লোকেৰে পহঁচি পাৰিলে নাই শুখিলা খাদ্য দুইটা দি পাৰিলে নাই কি ବୁଟୁବୁଟିର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ହୋଇପାରିଲା ନାହିଁ ବର୍ତ୍ତମାନ ମୁଁ ରହଣିଆ ପଞ୍ଚାୟତରେ ଅଛି ଏଠି ଯେଉଁ ଖାଲୁଆ ଅଞ୍ଚଳ ଅଛି ଲୋକମାନେ ଖାଲୁଆ ଅଞ୍ଚଳରୁ ଆସିକି ରାସ୍ତା ଉପରେ ବନ୍ଧ ଉପରେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଗୋଟିଏ ଆଶ୍ର ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହଣିଆ ପଞ୍ଚାୟତରେ ନାହିଁ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲା ବେଳେ ଏ ପର୍ଯ୍ୟନ୍ତ ପ୍ରଶାସନ ନା ଲୋକଙ୍କ ପାଖରେ ଶୁଖଲା ଖାଦ୍ୟ ପହଞ୍ଚାଇ ପାରିଲା ନା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ପାରିଲା ନା

धन्यवाद दीप्तरंजन आपण सूचनाप्र